वसुदेव सुतं देव कंस चाणुरमर्दनं देवकी परमानंद कृष्ण वंदे जगत गुरुं गुरु गोविंदाय नमः। साधुवाणी को अति भल पाउथुबा मोर प्रिय भक्त समाज आज ये पवित्र साधुवाणी पवित्र परिसर को आपण मान को स्वागत आज्ञा। आज साधुवाणी आम जो कथाटी नहीं चु आपण माने समस्ते ये कथा जानी ए पदटी को समस्ते गाँति भक्त कवि सालबेक विरचित समस्ते गाँति से पद भक्त तो पिता माता भक्त तो बंधु भक्त होची तो बापा तो माँ तोर बंधु भक्त निमंते तोर नम कृपा सिंधु नम कृपा सिंधु तापर तो जानी आपण मैंने एका तो भक्त जीवन भक्त होची सबू भगवान को पाई भक्त होची सबू भक्त बापा भक्त माँ भक्त बंधु भक्त होची सबू आँ भक्त संरक्षणार्थाय संभवामी जुगे जुगे भगवान कही मो भक्त को रक्षा करने जुगे जुगे अवतार ग्रहण करे कारण बिना प्रजा रे कही राजा है ना बिना राजा रे प्रजा मैंने शांति रे प्रजा को नहीं कि राजा राजा को नहीं कि प्रजा भक्त को नहीं कि भगवान भगवान को नहीं कि भक्त उभय तो परिपूरक ना जण को छाड़े आज जड़े न थाए गोटे सुंदर कथा आज आपण मानी आम रखीचु भल कथाटे गोटे ब्राह्मण भारी नैष्ठिक ब्राह्मण ब्राह्मण कर्म ठीक करे सबू ठीक करे वेदपाठ करे होम करे यज्ञ करे घरे नीति ठाकुर पूजा करे घरे ठीक चली सब गोटे चाकरता घरे रही कम करूला ब्राह्मण घरे गोटे चाकर रही कम करूला ए चाकरटीर ना धनुआ धनुआ बोली लोक मैंने डाकती पर लोक डाकती भल पाटे भारी विश्वासी आजिकाली आज्ञा विश्वासी चाकरटीए मिलवा भारी कष्ट आदि सतरे आपण को गोटे विश्वासी चाकर मिली ना तो जमा तक हाथ छड़ा करेनि कहीं गोटे श्लोक कौच दृष्ट भार्जिया सठ मित्र भृत्याश्च उत्तरदायक स सर्प जगृहे बस मृत्यु रेव न संशय दृष्टा भार्जिया स्त्री जदि दृष्टा हैला सठ मित्र मित्र जदि प्रवचन माने आपण सहित बेईमानी कला विश्वासघातकता कला दृष्टा भार्जिया सठ मित्र भृत्य चौतरदायक भृत्य माने चाकर चाकर जदि आपण को उत्तर फेरे की कथा कहला अरे अरे आणलुनि कि सेटा मु जाई परबि नै घिणा ये तीन जन को सतर्क रहिबे आपण सब बेले कारण स सर्प ज गृहे बास एमितिया साप जो घरे बास करिथांती से घर मालिकर मृत्यु रे बन संशय को मुहूर्त से घर मालिक मरिबो केई कोई परिबे किंतु धनुआ बोली जो चाकरटी ए भारी भलो पिला कथा माने जहा डाकिदेले धनुआ रे आज्ञा बोली कहे पाखरे ठिया हुए मालिकर सेवा करे घर जावतीय काम करे भल पिला जिते भल हेले कौन लोक मैंने कहते नहीं गाँव में माँ मैंने तुम्हें सब कहना जी भल लोक आयुष कम थाए सत आज्ञा खराब लोक गुड़ा कड़े बहुत बहुत दिन बचती भल लोक गुड़ा कड़े जल्दी मरी जाती ताने कौन आम भल हबानी जल्दी मरवा बोली ना से कथा नुह एटा कहती गोटे प्रवाद अच्छी ए कथार विशेष सत्यता मध्य न थाए तेबे
ଧନୁଆ ଚାକର ଭଲ ପିଲା, ଭଲ ଚାକର ବୋଲି ଗାଁ ଲୋକ ସବୁ କହୁଛନ୍ତି। ଏ ଧନୁଆ ଚାକର ଦିନେ ରାସ୍ତାରେ ଆସୁଥାଏ, ରାସ୍ତା କଡ଼ରେ ସାପଟେ କାମୁଡ଼ି ଦେଲା, ଧନୁଆ ମରିଗଲା। ଆହା, ସମସ୍ତେ କାନ୍ଦିଲେ, ମନ ଦୁଃଖ କଲେ, ବ୍ରାହ୍ମଣ କାନ୍ଦିଲା, ବ୍ରାହ୍ମଣୀ କାନ୍ଦିଲା, ମନ ଦୁଃଖ କଲେ ସମସ୍ତେ। ଧନୁଆ ଚାକର ମରିଗଲା, ସରିଗଲା ତା। ଏ ଧନୁଆ ମଲା ପରେ ଯେତେବେଳେ ଯମପୁରକୁ ଗଲା, ଯମରାଜା ଦେଖିଲେ ଧନୁଆଟା ଭଲ ପିଲା, ଭଲ ଚାକିରି କରିଥିଲା, ବିଶ୍ୱାସଯୋଗ୍ୟ ଚାକର। ଯମ କହିଲେ, ନାଇଁ ରେ, ତତେ ଆଉ କାଇଁ ଦଣ୍ଡ ଦେବି, ତୁ ଗୋଟେ କାମ କର, ତୁ ମୋ ପାଖରେ ଦୂତ ହେଇକି ରହିଯା। ଧନୁଆ ରହିଲା ଯମରାଜାଙ୍କର ଦୂତ ହେଇକି, ଚାକିରି କଲା ଯମପୁରରେ ଧନୁଆ। ଯେତେବେଳେ ଦୂତ ହେଇକି ରହିଲା, ଯମରାଜେ ବି ତାପରେ ଖୁସି ହେଲେ, ବହୁତ ଖୁସି ହେଲେ। ଭଲ ପିଲା ଯିଏ, ସେ ତ ସବୁବେଳେ ଭଲ ନା। ଦିନେ ସେ ବ୍ରାହ୍ମଣଙ୍କ ଗାଁର ଗୋଟିଏ ଲୋକ, ସିଏ ମରିବାର ଥିଲା। ଯମରାଜା ଧନୁଆଙ୍କୁ କହିଲେ, ଧନୁଆ ଯା, ତା ଆତ୍ମାଟାକୁ ଧରିକି ପଳେଇ ଆସିବୁ। ଯମଦୂତ ନା ଧନୁଆ, ଧନୁଆ ଆଇଲା ଆତ୍ମାକୁ ନେବା ପାଇଁ। ଆସିଲା ବେଳେ ବାଟରେ ଦେଖିଲା ବ୍ରାହ୍ମଣ, ତା ପୂର୍ବ ମାଲିକ ଯେଉଁ ବ୍ରାହ୍ମଣ, ଏ ବ୍ରାହ୍ମଣ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ବାଟରେ ଦେଖିଲା, ଧନୁଆର ମନ ହେଲା, ଏତେ ଦିନ ହେଲା ଦେଖିନାହିଁ, ମୋତେ ବି ସିଏ ଦେଖିନାହାନ୍ତି, ଦେଖିଲେ ଖୁସି ହେବେ। ଧନୁଆ ତା ବ୍ରାହ୍ମଣଙ୍କ ଆଗରେ ଆସିକି ଠିଆ ହେଇପଡ଼ିଲା। ବ୍ରାହ୍ମଣ ଅନେଇଲେ ତିନି ପାଦ ପଛକୁ, ଭୂତ ଭୂତ। ଧନୁଆ କହିଲା, ନାଇଁ ଗୋସେଇ ପ୍ରଣାମ। ଆରେ ତୁ ଧନୁଆଟି? ନା ହଁ, ମୁଁ ତମରି ଚାକର ଧନୁଆ, ତମରି ଘରେ ରହିକି ତମରି ବୋଲ ହାକ କରୁଥିଲି, ତମରି ସେବା କରୁଥିଲି ମୁଁ। ବ୍ରାହ୍ମଣ ଖୁସି ହେଲେ, କାନ୍ଦି ପକେଇଲେ ବ୍ରାହ୍ମଣ ଧନୁଆରେ। ତୁ ଗଲା ପରେ କେତେ ତତେ ମନେ ପକେଇଲି, ଆମ ପରିବାର ସାରା ଲୋକ ତତେ ସମସ୍ତେ ଖୋଜିଲେ, ତତେ ସମସ୍ତେ ବାହୁନିଲେ, ଧନୁଆ ଭଳିଆ ପିଲା ନାହିଁ, ଗାଁ ସାରା ଲୋକ ସମସ୍ତେ ତୋ କଥା ମନେ ପକାଉଛନ୍ତି। ଆରେ ଏତେ ଦିନ ହେଲା ମଲୁଣୁ, କେଉଁଠି ଥିଲୁ ତୁ? ଧନୁଆ କହିଲା, ଗୋସେଇଁ, ଆପଣଙ୍କର କଲ୍ୟାଣରୁ, ଆପଣଙ୍କର ସେବା ଭଲରେ କରିଥିଲି ବୋଲି, ଆପଣଙ୍କ ମନ କିଣି ନେଇଥିଲି ବୋଲି, ଆପଣଙ୍କର ଆଶୀର୍ବାଦ ଥିଲା ମୋ ଉପରେ। ହେ ଗୋସେଇଁ, ମୁଁ ମରିବା ପରେ ନୁହଁ, ମୁଁ କ'ଣ ଯମପୁରରେ ଅଛି ନା ନର୍କକୁଣ୍ଡରେ ଅଛି, ଆଉ ତୁ କେଉଁଠି ଅଛୁ? ଧନୁଆ କହିଲା, ଗୋସେଇଁ, ଯମରାଜା ମୋତେ ଅତି ଭଲ ପାଇ ତାଙ୍କର ଦୂତ କରିଦେଇଛନ୍ତି, ମୁଁ ଯମରାଜାଙ୍କ ଦୂତ। ବ୍ରାହ୍ମଣ ଖୁସି ହେଇଗଲା, ଆରେ ହେ ଧନୁଆ, ତୁ ମୋର ଗରିବ ବ୍ରାହ୍ମଣର ଚାକର ଥିଲୁ, ଏବେ ଯମଙ୍କ ଚାକର, କେଡ଼େ ବଡ଼ ପାହିଆରେ ଅଛୁ ରେ ତୁ। ଧନୁଆ କହିଲା, ଗୋସେଇଁ, ସବୁ ଆପଣଙ୍କ କଲ୍ୟାଣ, ଆଶୀର୍ବାଦ ନଥିଲେ, ଗୁରୁଜନଙ୍କ କଲ୍ୟାଣ ନ ପାଇଲେ, ଗୁରୁଜନମାନଙ୍କର ଆଶୀର୍ବାଦ ନ ପାଇଲେ ମଣିଷ କ'ଣ କେବେ ବଡ଼ ହୁଏ ନା ଉଚ୍ଚକୁ ଯାଏ? କହୁନାହାନ୍ତି ଆଜ୍ଞା, କୁନି ଛୁଆମାନେ ସକାଳୁ ଉଠିକି ବାପା ମାଆଙ୍କୁ ମୁଣ୍ଡିଆ ମାରିବାକୁ ତୁମକୁ ଲାଜ ମାରୁଥବ ନାଇଁ? ମୁଁ କିଏ ଗୋଟେ ବାପାଙ୍କୁ କ'ଣ ଜୁହାର ହବୁ, ମାଆକୁ କ'ଣ ଜୁହାର ହବୁ ନାଇଁ? କିନ୍ତୁ ହଁ, ଥରେ ହେଇକି ପରୀକ୍ଷା କର, ଯେଉଁ କାମରେ ଯିବ ନା ସେ କାମ କେବେ ଫେଲ୍ ହବନି, ପରୀକ୍ଷା କର। ଆଉ ଗୁରୁଜନଙ୍କୁ ଯେଉଁମାନେ ଅପମାନ କରନ୍ତି ନା, ତାଙ୍କ ଜୀବନରେ ଯଦି ବା କିଛି ଉନ୍ନତି କରିଥାନ୍ତି, ଧୀରେ ଧୀରେ ତଳକୁ ଖସିବେ, ବେଶୀ ଉପରକୁ ଉଠିପାରିବେନି ସେମାନେ। ପିତାମାତା ବୋଲ ମାନିଥିବୁଟି, ଭଲ ଯେବେ ତୋର ଇଚ୍ଛା ଅଛିଟି, ବାୟାଧନଟି ତାଙ୍କ ଅସନ୍ତୋଷେ ସର୍ବନାଶଟି। ଧନୁଆ କହିଲା, ଗୋସେଇଁ, ଆପଣଙ୍କ କଥା ମାନିଥିଲି, ଆପଣଙ୍କ କଲ୍ୟାଣରୁ ଯମଦୂତ। ଗୋସେଇଁ, ମୋର ସମୟ ହେଲାଣି, ମୁଁ ପଳେଇବି। ବ୍ରାହ୍ମଣ କହିଲା, ଆରେ ଧନୁଆ, ଗୋଟେ କଥା କହନ୍ତି ରେ ତତେ। ଧନୁଆ କହିଲା, ହଁ, କହୁନାହାନ୍ତି। ଭାରି ଇଚ୍ଛା ହେଉଛି ରେ, ଲୋକେ ସବୁ କହୁଛନ୍ତି ଯମପୁର ଏମିତିଆ, ନର୍କକୁଣ୍ଡ ଏମିତିଆ, ଏ ନର୍କକୁଣ୍ଡରେ ସବୁ ମଣିଷମାନଙ୍କୁ ନେଇକି ଏମିତି କରାଯାଏ, ଏମିତି ଦଣ୍ଡ ଦିଆଯାଏ, 84 ପ୍ରକାର ନର୍କ, କିଏ କହୁଛି 27 ପ୍ରକାର ନର୍କ, କିଏ କହୁଛି 64 ପ୍ରକାର ନର୍କ। ଆରେ ଧନୁଆ, ମୁଁ ଏତେ କଥା ବୁଝେନି ରେ, ଗୋଟା କଥା କହିବି ବାବା। କହିଲା, କହୁନା ଗୋସେଇଁ। କହିଲା, ମୁଁ ଟିକେ ଚାହୁଁଛି ଏଇ ବଞ୍ଚି ଥାଉଁ ଥାଉଁ ଟିକେ ନର୍କକୁଣ୍ଡ ଗୁଡ଼ା ଦେଖି ଆସନ୍ତି, ଯମପୁରଟା ଟିକେ ଦେଖି ଆସନ୍ତି, କେମିତି କ'ଣ ହେଇଛି ସେ ଘର, ମୋତେ ଟିକେ ସାହାଯ୍ୟ କରନ୍ତିନି ବାପା। ଧନୁଆ କହିଲା, ଏଇ କଥା ମୁଁ ନିଶ୍ଚୟ ତୁମକୁ ନେଇଯିବି, ତୁମକୁ ଦେଖେଇ ଆଣିବି, କିନ୍ତୁ ଗୋସେଇ ଗୋଟେ କଥା ନା କ'ଣ, ନା ଯମପୁରକୁ ଯିଏ ଦେଖିବାକୁ ଯଦି ତୁମେ ଯିବ, ଗୋଟେ କାମ କର ନା କ'ଣ, ତୁମର ଯେତିକି ବାକି ବକର ଅଛି, ମାନେ କରଜ ଧାରେ ଯେତିକି କରିଛ ଲୋକମାନଙ୍କ ପାଖରୁ, ସବୁଗୁଡ଼ାକ ଆଗ ସୁଝିଦିଅ। କହିଲା, କାହିଁ? ନା ଯାହାର ଯିଏ କରଜ ଧାର କରିଥବ ନା, ସିଏ ସ୍ୱଦେହରେ ଯମପୁରକୁ ଯାଇପାରିବନି। ଆଉ ହଁ, ତିନି ଦିନ ଘରେ କବାଟ କିଳିକି ରହିବ, ଯେଉଁ ତିନି ଦିନ ତୁମେ ବୁଲିବ
କାହିଁକିନା ତମ ଶରୀରଟା ଭିତରେ ରହିବ ନା, ତମ ଆତ୍ମାଟାକୁ ନେଇକି ମୁଁ ଯିବି। ସେ ତିନି ଦିନ ଯେମିତି ସେ ଘରକୁ କେହି ନ ପଶନ୍ତି, ମନେ ରଖିଦେବ ଏ କଥା। କହିଲା ହଁ ରେ ଧନୁଆ, ମୁଁ ମନେ ରଖିଲି, ଠିକ୍ ଅଛି, ମୁଁ ଯାଉଛି, କରଜ ଧାର ଯାହାର ଯାହା ଥିବ ସବୁ ସୁଝି ସାଜି ଦେବି। ମୁଁ ତ କରଜ ଧାର କରେନି ବାପା କେଉଁଠୁ, କହିଲା ମୁଁ ଜାଣିଛି ଗୋସେଇ ଆପଣ ଭଲ ଲୋକ, ଯାଆନ୍ତୁ ତିନି ଦିନ ପରେ ମୁଁ ଆସିବି, ଆପଣ ପ୍ରସ୍ତୁତ ଥିବେ। କହିଲା ହଉ ଠିକ୍ ଅଛି। ବ୍ରାହ୍ମଣ ଗଲେ, ଯେତିକି ଯାହାର କରଜ ଧାର ବାକି ବକର ଟଙ୍କା ପଇସା ଯାହା ଦୋକାନରୁ କାହା ଦୋକାନରୁ କ'ଣ ଆଣିଥିଲେ ସବୁ ସୁଝି ସାଜି ଦେଲେ। ସବୁ ସରିବା ପରେ ଘର ସଂସାର ଲୋକଙ୍କୁ କହିଦେଲେ, ବାପା ଏଇଠି ମୁଁ ଏଇ କବାଟ କିଣିକି ଘରେ ରହୁଛି, ତମେ ଜମା କବାଟ ଖୋଲିବନି କି ଏଥିରୁ ମୋତେ ଏଠୁ ବାହାର କରିବନି, ତିନି ଦିନ ମୁଁ ଗୋଟେ ଜପରେ ରହିବି। ହଁ ଘର ଲୋକ କହିଲେ ଆଜ୍ଞା ଆପଣ ରହନ୍ତୁ ଘର ଭିତରେ, କବାଟ କିଣିକି ବୁଢ଼ା ରହିଲା, ବ୍ରାହ୍ମଣ ବୁଢ଼ା ଧନୁଆ ଆଇଲା, ବୁଢ଼ାକୁ ନେଇକି ଯମପୁରକୁ ଗଲା। ବୁଢ଼ାର ଯମପୁରରେ କ'ଣ ହେଲା, ନର୍କକୁଣ୍ଡକୁ ସବୁ ଦେଖିଲା ଟି ବୁଢ଼ା, କ'ଣ ହେଲା ଆଜ୍ଞା, ସୁଅ ଦେହରେ ଯମପୁରକୁ ଯାଉଛି, କ'ଣ ଦେଖିବ। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁମାନେ, ଠିକ୍ ତିନି ଦିନ ଧନୁଆ ତ ଭଲ ପିଲା ନା, ଜବାବଟା ଦେଇଛି। ତିନି ଦିନିଆ ଦିନ ଧନୁଆ ଆସିକି ପହଞ୍ଚିଗଲା, ଡାକିଲା ଗୋସେଇ। ଆରେ ଧନୁଆ ଆସିଗଲୁ, ନା ହଁ ଯିବା ପରା, ନା ହଁ ଯିବା, ବାହାରି ପଡ଼ିଲେ ବ୍ରାହ୍ମଣ ଧନୁଆ ଉଭୟ ବାହାରି ପଡ଼ିଲେ, ଚାଲିଲେ ଏମିତି ଆତ୍ମାକୁ ନେଇକି ଚାଲିଲା। ଗଲାବେଳେ ଯମଙ୍କ ହଁ କହୁଛି, ଧନୁଆ ଶୁଣ, ଖାଲି ମୋ ସାଙ୍ଗେ ସାଙ୍ଗେ ବୁଲିବ, କାହାକୁ କିଛି କହିବନି। ଯଦି ଯମ ଜାଣିପାରନ୍ତି ନା ଯେ ମୁଁ ଜଣେ ଜୀବନ୍ତ ଲୋକକୁ ଧରିକି ଯମପୁରକୁ ଆଇଛି, କଥାଟା ଭାରି ଅଡ଼ୁଆ ହେଇଯିବ। କହିଲା ନାଇଁ ରେ, ମୁଁ ପାଟିତୁଣ୍ଡ କରିବିନି, ମୁଁ ଥିରିକି ଯିବି ବୁଲିକି ଆସିବି, ମୋତେ ଖାଲି ଦେଖେଇଦେବୁ ତୁ। କହିଲା ଠିକ୍ ଅଛି, ଚାଲ। ଚାଲିଲେ ଯାଇକି ଯମପୁରରେ ପହଞ୍ଚିଗଲେ। ଯେତେବେଳେ ଯମଙ୍କ ପୁରଟାକୁ ଦେଖିଲା ବ୍ରାହ୍ମଣ ଧନୁଆ, ଆଜ୍ଞା ଆରେ ଇଏ କ'ଣ। କହିଲା ଏଇଟା ନର୍କଗୁଣ୍ଡ। କହିଲା ହେ କି ଗନ୍ଧ ହେଉଛି ରେ। କହିଲା ହଁ ଆକୁ କହନ୍ତି ରୌରବ ନର୍କ। ଆରେ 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 ସେଇଟା କ'ଣ ପଚାରୁଛି ଗୋଟି ଗୋଟି ବ୍ରାହ୍ମଣ। ଇଏ ରୌରବ, ମହାରୌରବ, ଅସିତପତ୍ର, ଏମିତି ବହୁତ ନର୍କଗୁଣ୍ଡ ଅଛି ଏଠି ଆ ଭିତରେ, ତମେ ଦେଖ ଆସ, ଏଇ ଦେଖ ଏଇଟା ଦେଖ। କହିଲା ଏଇଟା କ'ଣ, ନା ଏଇଟା ଦେଖ ତତଲା ତେଲ କଡ଼େଇ। କହିଲା ହଁ ତା ଭିତରେ ସବୁ ତେଲ ଗୁଡ଼ା ଟକ୍ ଟକ୍ ହେଇକି ଫୁଟୁଛି ନା। ହଁ ଯେଉଁ ଲୋକମାନେ ଅନ୍ୟ ନାଁରେ ନିନ୍ଦା କରନ୍ତି ସବୁବେଳେ, ସବୁବେଳେ ପରଚର୍ଚ୍ଚା କରନ୍ତି, ସିଏ ଭଲ ନୁହଁ, ସିଏ ଭଲ ନୁହଁ, ସେ ଲୋକ ଅମୁକେଇ, ସେ ଲୋକ ଅମୁକେଇ କରୁଥିଲା, ଖାଲି ନିନ୍ଦା କରି କରି ଯେଉଁ ଲୋକର ଦିନ ଯାଉଥିବ ତାକୁ ଆଣି ଏଇ ତତଲା ତେଲ କଡ଼େଇ ଭିତରେ ପକାଯାଏ। ଆରେ ହେ ଧନୁଆ, ନା ହଁ ଗୋସେଇ, ଆରେ ଏତେ କଷ୍ଟ ଏଇ ନର୍କଗୁଣ୍ଡ ଭିତରେ। କହିଲା ଆଜ୍ଞା ଯିଏ ଥରେ ଆସିଛି ସିଏ ଜୀବନରେ ଆଉ କେବେ ଭୁଲ କରିବନି, ମନେ ରଖିଥାନ୍ତୁ। ଜ୍ଞାନୀ ଭକ୍ତବୃନ୍ଦମାନେ, ସତରେ ନର୍କ କ'ଣ, ଭାଗବତ କହିନି ସ୍ୱର୍ଗ ନରକ ବେନୀ ବାଣୀ ମରଣ କାଳେ ତାହା ଜାଣି। ମଣିଷ ସ୍ୱର୍ଗ ଏଇଠି ଭୋଗ କରେ, ନର୍କ ଏଇଠି ଭୋଗ କରେ। ହଁ ହାଏ ହାଏ ସ୍ୱର୍ଗ, ଛି ଛି ନର୍କ, ଯାହାକୁ ପାଞ୍ଚ ଲୋକ ହାଏ ବଢ଼ିଆ, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ କଥା କହୁଛି, ଭଲ ଲୋକ, ଯାହାକୁ ପାଞ୍ଚ ଲୋକ ହାଏ ହାଏ କହିଲେ ନା ତାର ସ୍ୱର୍ଗ ଏଇଠି ହେଇଗଲା। ଆଉ ଯାହାକୁ ପାଞ୍ଚ ଛି, ଏଇଟା ଭଲ ଲୋକ ନୁହଁ, ଯାହାକୁ ପାଞ୍ଚ ଲୋକ ଛି ଛି କହୁଥିବେ ତାର ନର୍କଟା ବି ଏଇଠି। ଧନୁଆ ସହିତ ବୁଲୁଛନ୍ତି ବ୍ରାହ୍ମଣ, ଦେଖୁଛନ୍ତି ସବୁ ନର୍କକୁଣ୍ଡ ଗୁଡ଼ାକ, ଏମିତି ବିଭିନ୍ନ ଜାଗା ବୁଲି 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 ଦେଖିଲେ ଉପରୁ ଗୋଟେ କ'ଣ ପଡ଼ିଲା, ଦୁଲୁକିନା ପଡ଼ିଲା ତଳେ। କହିଲେ ଏଇଟା କ'ଣ କିରେ। କହିଲା ଶୁଣ, ଯେଉଁମାନେ ଗୋମାତାକୁ କଷ୍ଟ ଦିଅନ୍ତି, ବାପ ମାଆଙ୍କୁ କଷ୍ଟ ଦିଅନ୍ତି, ଦେଖ ଏଇମାନେ ସେଇ, ଏମାନଙ୍କୁ କ'ଣ କରାଯାଏ ଜାଣିଛ ନା କ'ଣ, ନା ବହୁତ ଉଚ୍ଚ ପାହାଡ଼ ଉପରୁ ଏମାନଙ୍କୁ ତଳକୁ ଫୋପଡ଼ାଯାଏ। ଏମାନେ ତଳେ ପଡ଼ିଲା ପରେ ତାଙ୍କ ହାଡ଼ ମାଂସ ସବୁ ଏକାଠି ହେଇଯାଏ, ଏକାଠି ହେଲା ପରେ ତାଙ୍କୁ ଖଣ୍ଡାରେ ହାଣିକି ଟିକି ଟିକି କରାଯାଏ। ଏଇ ଦେଖ, ଯେଉଁମାନେ ବାପ ମାଆଙ୍କୁ ଭଲ ନ ପାଆନ୍ତି ସେମାନଙ୍କୁ ଏଇମିତି ଦଣ୍ଡ ମିଳେ। ଆଶ୍ଚର୍ଯ୍ୟ ବ୍ରାହ୍ମଣ ନର୍କକୁଣ୍ଡ ସବୁ ବୁଲି ବୁଲିକା ଦେଖୁଛନ୍ତି। ଦେଖି ସାରିବା ପରେ କହିଲେ ଧନୁଆରେ ଆଉ ଭଲ ଲାଗୁନି ରେ ଜାଗା ଦେଖିବାକୁ, ଆମେ ପଳେଇବା ଚାଲେ। କହିଲେ ହଁ ମୁଁ ତ ସେଇଥିପାଇଁ କହୁଥିଲି ଓ ସେଇ ତମେ ନ ଆସ ବୋଲି, ଚାଲ ତମର କିଛି ହେବନି, ତମେ ପା ପୁଣ୍ୟାତ୍ମା ଲୋକ, ତମେ କାହିଁ ନର୍କକୁ ଆସିବ, ବ୍ୟସ୍ତ ହୁଅନି, ଚାଲ ଫେରିଯିବା। ଇଏ ଫେରିବାକୁ ବାହାରୁଛନ୍ତି, ଏତିକି ବେଳେ ଗୋଟେ ବିକଟାଳିଆ ହସ ଶୁଭିଲା।
ବ୍ରାହ୍ମଣ କହିଲେ କିଏ ହସିଲା ଅନେଇଲେ ଦେଖିଲେ ମୁଣ୍ଡ ବାଳ ଗୁଡ଼ାକ ରୁକ୍ଷ ହେଇଯାଇଛି ଲମ୍ବା ଲମ୍ବା ଦାନ୍ତ ଗୋଟେ ବିକଟାଳିଆ ହସ ହସି ସିଆଡ଼ୁ ଦୌଡ଼ି ଦୌଡ଼ି ଆଇଲା କହିଲା ଏ ବ୍ରାହ୍ମଣ ଏ ବ୍ରାହ୍ମଣ ଇଏ କହିଲା ଇଏ କେମିତି ଚିହ୍ନିଲା ମୁଁ ଏଠି ବ୍ରାହ୍ମଣ ବୋଲି ଧନୁଆ ଯେତେବେଳେ ଧନୁଆ ତାକୁ ଦେଖିଲା ଧନୁଆ ତ ବ୍ରାହ୍ମଣକୁ ଡାକିକି ନେଇଛି ନା ଧନୁଆ ଏପଟେ ଆସି ଚୁପିକି ଲୁଚିଗଲା ଆଉ ତା ସାମ୍ନାକୁ ଗଲାନି ବ୍ରାହ୍ମଣ କହିଲା ଇଏ ବୋଧେ କିଛି ଗୋଟେ କିଏ ଗୋଟେ ଦାମିକା ସ୍ତ୍ରୀ ଲୋକ ବୋଧେ ନହେଲେ ଧନୁଆକୁ ଡରୁଛି କାହିଁକି ଏ ସ୍ତ୍ରୀ ଲୋକଟି ଆସିକି ପାଖରେ ଠିଆ ହେଲା କହିଲା କିରେ ମତେ ଚିହ୍ନି ପାରୁନୁ କହିଲା ନାଇଁ ତୁ କିଏ ବ୍ରାହ୍ମଣ ପଚାରିଲେ ଏରେ ମୁଁ ପରା ଡମଣି ହାଟରେ କୁଲା ପାଛିଆ ବୋଝ ବିକ୍ରି କରେ କହିଲା ହଁ ତୁ ତ ମଲୁଣି ଦୁଇ ବର୍ଷ ହେଲା କହିଲା ମୁଁ ଏଠି ଯମରାଜଙ୍କ ପାଖରେ ଚାକିରି କରୁଛି ଏଇକିଣା ଜାଣିଛୁ ଆଉ ତୁ କ'ଣ ଜୀବନ୍ତ ଲୋକଟେ ଯମପୁରକୁ ଆଇଲୁ କେମିତି ମୁଁ ଯାଉଛି ଯମକୁ ଏଇକିଣା ଏ କଥା କହିବି ବ୍ରାହ୍ମଣ କହୁଛି ହେ ଡମଣି ତୁ କହନି କିଛି କହନି ଶୁଣ କ'ଣ ତୁ ଏଠି କ'ଣ କରୁଛୁ କହିଲା ମୁଁ ଚାକିରି କରୁଛି ହେ ବ୍ରାହ୍ମଣ ମୁଁ ତୋ ପାଖକୁ କ'ଣ ପାଇଁ ଆଇଛି ଜାଣିଛୁ କହିଲା ନାହିଁ କହିଲା ମନେ ପକା ଆଜିକି ତିନି ବର୍ଷ ତଳେ ତୁ ହାଟକୁ ଆସିଥିଲୁ ତୋ ପାଖରେ ପଇସା ନଥିଲା ମୋ ପାଖରୁ ଗୋଟେ ବୋଝ ଗୋଟେ କୁଲା କିଣିକି ନେଇଥିଲୁ ଟଙ୍କେ ଚାରଣା ବାକି ଥିଲା ତୋ ଉପରେ ମୋର ପଇସା ଦେଇନୁ ତୁ କହିଲା ହଁ ମୁଁ ତୋ ଘର ପାଖକୁ ଯାଇଥିଲି ପଇସା ଦେବା ପାଇଁ ସେତେବେଳେ ତୁ ମରିଯାଇଥିଲୁ ମୁଁ ଆଉ କ'ଣ କରିବି କହିଲା ଠିକ୍ ଅଛି ମୁଁ ଘରକୁ ଯାଉଛି ତୋ ପୁଅ ପାଖକୁ ପଇସା ପଠେଇଦେବି କହିଲା ନାଇଁ ନାଇଁ ସିଏ ନୁହଁ ମୋତେ ଏଇଠି ମୋ ଟଙ୍କେ ଚାରଣା ଦେଇକି ଯା କହିଲା ମୁଁ କ'ଣ ଧରିକି ଆଇଛି ଯମପୁରକୁ ପଇସା ତତେ ଦେବି କେଉଁଠୁ କହିଲା ମୁଁ ହେଗୁଡ଼ା ଜାଣିନି ମୋତେ ଦେଇକି ଯା ପଇସା ଅଡ଼ୁଆରେ ପଡ଼ିଲା କହିଲା ଦେବୁ ନହେଲେ ଯାଇକି ଯମକୁ କହିବି ନହେଲେ ତତେ ଏଇଠି ଜିଅନ୍ତା ଖାଇଯିବି କହ ଦେ ମୋ ପଇସା ଦେ ଏ ବ୍ରାହ୍ମଣ କହୁଛି ଏ ଡମଣି ତୁ ପରା ମୋ ଗାଁ ଲୋକ ତୁ କେବେ ଶୁଣିଛୁ ମୁଁ କାହା ପଇସା ଖାଇଛି ବୋଲି ଧନୁଆ ଇଆଡ଼ୁ ଚୁପ୍ କି କହୁଛି ଗୋସେଇ ମୁଁ ତୁମକୁ ଆଦ୍ୟରୁ କହୁଥିଲି ନା ଯାହାର ବାକି ବକର ଥବ ସବୁ ଛିଡ଼େଇ ଛାଡ଼େଇକି ଆସ ବୋଲି ବାକି ବକର ଥିଲେ ଭାରି ଅଡ଼ୁଆ ଇଏ କହୁଛି ରହିଥ ମୁଁ କ'ଣ କରିବି ହେ ଭଗବାନ ରକ୍ଷା କର ଏଇଠି ଡମଣି କହିଲା କହିଲା କେହି ରକ୍ଷା କରିପାରିବେନି ଏଠି କାହାରି ସ୍ଥାନ ନାହିଁ ଏଠି ଡମଣିର ହୁକୁମ ଚାଲୁଛି ମୁଁ ଯମରାଜାଙ୍କ ପାଖରେ ଚାକିରି କରିଛି ଦେ ମୋ ପଇସା କହିଲା ନାହିଁ ମୁଁ ପରେ ନାହିଁ ମୁଁ ଆଣିବି କେଉଁଠୁ ମୁଁ ପରା ଯମପୁରକୁ ଆତ୍ମାଟା ଆଇଛି କ'ଣ ପଇସା ଧରିକି ମୁଁ ଆଇଛି କହିଲା ତାହେଲେ ଗୋଟେ କାମ କର ଏ ଯମପୁରରେ କାହାକୁ ଗୋଟେ ମାନି କରିଦେଇକି ଯା ସିଏ ମୋତେ ପଇସା ଦେଇଦେବ କହିଲା ଏଠି ମୋର କିଏ ଚିହ୍ନା ପରିଚୟ ଯେ କାହାକୁ ମାନି କରିବି କହିଲା ତାହେଲେ କ'ଣ କହୁଛୁ ତୁ ଯେମିତି ହେଲେ ମୋ ପଇସା ଦେବୁ ନା ମୋ ବୋଝ ନେଇଥିଲୁ କୁଲା ନେଇଥିଲୁ ପଇସା ଦେବୁ ନା କହିଲା କ'ଣ କରିବି ନାହିଁ ମୋ ପାଖରେ କିଛି ନାହିଁ କହିଲା ତାହେଲେ ଠିକ୍ ଅଛି ଶେଷ ବାଟ ଗୋଟେ କହୁଛି ନା କ'ଣ ନା ତୋ ଦେହରୁ ଏଇ ଛୁରୀ ନେ ଚିକ୍ ଚିକ୍ କରୁଛି ଛୁରୀଟା ଡମଣି ହାତରେ ଏ ଛୁରୀ ନେ ତୋ ଦେହରୁ ଖଣ୍ଡେ ଚମଡ଼ା କାଟି ଦେଇକି ମୋତେ ଦେଇକି ଯା କହିଲା ଇସ୍କି ସାଂଘାତିକି ସର୍ତ୍ତ ଇଏ ରଖୁଛି ସବୁ ଆରେ ମୋ ଦେହରୁ ଚମଡ଼ା ଖଣ୍ଡେ କାଟିକି ତତେ ଦେବି କହିଲା ହଁ ମୋତେ ଚମଡ଼ା ଖଣ୍ଡେ କାଟିକି ଦେଇଯା ମୋ ପଇସା ମୁଁ ପାଇବି ତୋ ଦେହରୁ କାଟ ଖଣ୍ଡେ ଚମଡ଼ା ତୁ କାଟିବୁ ନା ମୁଁ ନିଜେ କାଟିକି ନେଇଯିବି କହିଲା ହେ ଭଗବାନ ରକ୍ଷା କର ଚିକ୍ ଚିକ୍ କରୁଛି ଛୁରୀଟା ଡମଣି ମାଡ଼ି ଆଇଲା ଚମଡ଼ା କାଟିକି ନେବ ଆଉ ଉପାୟ କିଛି ନାହିଁ ଏଇଠି ବ୍ରାହ୍ମଣ ହାତ ଯୋଡ଼ିଲା ଯମପୁରରେ ଠିଆ ହେଇ ହେ ଜଗତ ବ୍ୟାପକ ସତ୍ୟ ସନାତନ ଚିନ୍ତାମଣି ଜୀବନ ସାରା ମୁଁ ତୁମକୁ ଯଜ୍ଞରେ ଆହୁତି ଦେଇଛି ଜୀବନ ସାରା ସବୁବେଳେ ପୂଜା କରିଛି ପ୍ରଭୁ ତମରି ପାଦ ଜୀବନ ସାରା ଗୀତା ପଢ଼ିଛି ଜୀବନ ସାରା ଭାଗବତ ପଢ଼ିଛି ଜୀବନ ସାରା ତମ ବାଣୀକୁ ମୁଁ ହୃଦୟରେ ଧାରଣ କରିଛି ପ୍ରଭୁ ମୁଁ ନ ଆସିଥିଲେ ଭଲ ହେଇଥାନ୍ତା ଯମପୁରକୁ ତ ପଳେଇ ଆସିଛି ପ୍ରଭୁ କରିବି କ'ଣ ମୋତେ ରକ୍ଷା କର ଠାକୁରେ ମୋତେ ରକ୍ଷା କର ଏତିକି କହୁଛି ଯେତେବେଳେ ଡମଣି ସିଆଡ଼ୁ ମାଡ଼ି ଆସିଲାଣି ଛୁରୀ ଧରି ଚମଡ଼ା କାଟି ନବ କରୁଣାର ଅବତାର କରୁଣା ସିନ୍ଧୁ କେବେ ଯମପୁରକୁ ଆସନ୍ତିନି ଖୁବ୍ କମ୍ ଆସନ୍ତି କିନ୍ତୁ ଭକ୍ତକୁ ରକ୍ଷା କରିବା ପାଇଁ ସେଦିନ ଚାଲି ଆସିଲେ ଯମପୁରକୁ ପ୍ରଭୁ ଆସି ପହଞ୍ଚିଗଲେ କହିଲେ ଏ ଡମଣି ଠିଆ ହ ଡମଣି ଆଡ଼େ ଛୁରୀ ନେଇକି ଲଗେଇବା ଉପରେ ଦିହରୁ ଚମଡ଼ା କାଟିବ ଡମଣି ରହ ନାରାୟଣ ଡାକିଲେ ନାରାୟଣକୁ ଦେଖି ଡମଣି କହିଲା ଆଜ୍ଞା କହିଲା ଶୁଣ ତୁ ଗୋଟେ କାମ କର ତୁ ତା ଦେହରୁ ଚମଡ଼ା ନେବୁ ନା କହିଲା ହଁ କହିଲା ହଉ ଠିକ୍ ଅଛି କଲେ କ'ଣ ପ୍ରଭୁ ଜାଣିଛନ୍ତି ଆଜ୍ଞା ଦେଖନ୍ତୁ କେଡ଼େ କେଡ଼େ କାମଟେ କଲେ ମାୟା କରିଦେଲେ ଯେଉଁ ମାୟାରେ ବ୍ରାହ୍ମଣର ରୂପଟା ନିଜେ ହେଇଗଲେ ଏବଂ ବ୍ରାହ୍ମଣକୁ ଅଦୃଶ୍ୟ କରିଦେଲେ ଦେଖ ନିଜେ ବ୍ରାହ୍ମଣ ହେଇକି ଠିଆ ହେଇକଲା ତୋର ଚମଡ଼ା ଖଣ୍ଡେ ଦରକାର ନା ଡମଣି ନା ହଁ ନେ କାଟି ଦେଇକି ନିଜ ଦେହରୁ ଖଣ୍ଡେ ଚମଡ଼ା ଭଗବାନ ଦେଇଦେଲେ
ଡମଣି ହାତରେ ଧରେଇ ଦେଲେ ଏବଂ ବ୍ରାହ୍ମଣକୁ କହିଲେ ତୁ ଯା ଧନୁଆ ତାକୁ ନେଇଯା। ବ୍ରାହ୍ମଣକୁ ନେଇକି ଧନୁଆ ଛାଡ଼ିଦେଲା। ତିନି ଦିନ ପରେ ଧନୁଆ ବ୍ରାହ୍ମଣକୁ ଛାଡ଼ିକି ଯେତେବେଳେ ଆସେ, ବ୍ରାହ୍ମଣ ନିଦରୁ ଉଠିଲା ଭଳିଆ ତା ପରଦିନ ସକାଳୁ ଯେତେବେଳେ ଉଠିଲେ, ଆଜ୍ଞା କ'ଣ ଦେଖିଲେ? ଝରକାଟା ଖୋଲିକି ଦେଖନ୍ତି ତ ଦୁଆର ମୁହଁରେ ଯେଉଁ ଅସ୍ୱସ୍ଥ ଗଛଟା ଥିଲା, ଏ ଅସ୍ୱସ୍ଥ ଗଛରୁ ଖଣ୍ଡେ ଛାଲି କଟା ଯାଇଛି। ଛାଲି ଛେଲି ଖଣ୍ଡେ ଠିକ କୁଲା ଆକାରରେ ଗୋଟେ ଛେଲି କଟା ଯାଇଛି। କାହିଁକି ନା ଅସ୍ୱସ୍ଥ ବୃକ୍ଷକୁ ବିଷ୍ଣୁ ବୃକ୍ଷ ବୋଲି କୁହାଯାଏ। ଭଗବାନ ନିଜ ଦେହରୁ ଖଣ୍ଡେ ଚମଡ଼ା ଦେଇଥିଲେ ତ ଭକ୍ତ ପାଇଁ, ତେଣୁ ଅସ୍ୱସ୍ଥ ଗଛରୁ ଖଣ୍ଡେ ଛାଲି କଟା ହେଇଛି। ହାତ ଯୋଡ଼ିଦେଲା ବ୍ରାହ୍ମଣ, କହିଲା ହେ ଠାକୁରେ, ସତରେ ଭକ୍ତ ପାଇଁ ତମେ ଯୁଗେ ଯୁଗେ ଅଛ, ସତରେ ଭକ୍ତ ପାଇଁ ତମେ ସବୁକିଛି ତ୍ୟାଗ କରିପାର, ସେଇଥିପାଇଁ ଶାଲ ବେଘ ବୋଧ ହୁଏ ସେଇଦିନ କହିଥିଲେ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଠିକ ଭକ୍ତ ହେଇଯାଆନ୍ତୁ ଆଜ୍ଞା, ଭଗବାନଙ୍କର ଦୟା ସବୁବେଳେ ଆପଣଙ୍କ ଉପରେ ଥିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମୁଁ ଦେଖିଛି ଆଜ୍ଞା, ମଣିଷମାନେ ଯେତେବେଳେ ଖାଆନ୍ତି, ଖାଇଲା ବେଳେ ଦୁନିଆ କଥା ଆଲୋଚନା କରନ୍ତି, କେତେ କଥାବାର୍ତ୍ତା ଚାଲିଥିବ, ଖିଆ ଚାଲିଥିବ, ଭୁଲ। ଖାଇବା ବେଳେ ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କରନ୍ତୁ, ସମ୍ପୂର୍ଣ୍ଣ ନିରବ, ଏବଂ ଯେତେ ପରିମାଣରେ ପାରନ୍ତି ପାଟିକି ବନ୍ଦ କରିକି ଖାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଖାଇବା ସମୟରେ ପାଟି ବିଶେଷ ଖୋଲା କରନ୍ତୁ ନାହିଁ। ଆଉ ହଁ, ଶାସ୍ତ୍ରରେ ଲେଖା ହେଇଛି, ଯିଏ ଏକ ବର୍ଷ ପର୍ଯ୍ୟନ୍ତ ନିରବତାରେ ଭୋଜନ କରେ, ଏକ ବର୍ଷ ପର୍ଯ୍ୟନ୍ତ ନିରବତା ଅବଲମ୍ବନ କରି ଭୋଜନ କରେ, ତାକୁ ସ୍ୱର୍ଗ ମିଳିଥାଏ। ତେଣୁ ଖାଇଲା ବେଳେ କଥାବାର୍ତ୍ତା କରନ୍ତୁ ନାହିଁ, ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ।